ହାଏ ଫ୍ରେଣ୍ଡସ୍, ଏବେ ଆମେ ଡିମାର୍ଟ ବାହାରିଲୁ। ତ ବାଟରେ ମୁଁ ମନ୍ଦିରରେ ଜୁହାର ହେଉଛି, ମୋ ଜୀବନକୁ ସେଇଠି ମୁଁ ମାଗିଥିଲି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଡିମାର୍ଟରେ। ତ ଡିମାର୍ଟରେ ଭିତରକୁ ଆମେ ଯିବା ପାଇଁ ବାହାରିଲୁ। ତ ଭିତରେ ଯାଇକି ପହଞ୍ଚିଲୁ, ମୁଁ କ'ଣ ନେବି ବୋଲି। ଫାଷ୍ଟ ମୁଁ ବିସ୍କୁଟକୁ ଚୁଜ୍ କରିଦେଲି, ତ ବିସ୍କୁଟ ନେଇଗଲି। ତାପରେ ଆସିକି ଭାବିଲି କି ଆଉ କ'ଣ ନେବି ବୋଲି। ସବୁ ବହୁତ ସାରା ବିସ୍କୁଟ ବି ନେଇକି ଆସିଲି। ତ ଆଗକୁ ଆଗକୁ ମୁଁ ଚାଲିଛି, କ'ଣ କ'ଣ ନେବି ମୁଁ ଜାଣିପାରୁନାହିଁ। ତ ପୂଜାକୁ କହିଲି, ପୂଜା, ତୁ ମୋତେ ମନେ ପକାଇଦେବୁ କ'ଣ କ'ଣ ନେବି ବୋଲି। ଏପଟରେ ଆସି ମୁଁ ପହଞ୍ଚିଗଲି ସାମ୍ପୁ ନେବା ପାଇଁ। ତ ସାମ୍ପୁ, କ୍ରିମ୍ ଏପଟରେ ନେବା ପାଇଁ ଆସିକି ପହଞ୍ଚିଗଲି। ତ ଆମ ଘରରେ ସମସ୍ତଙ୍କ ପାଇଁ ମୁଁ ନେଇକି ଯାଉଛି, ହେଲେ ସେମାନେ ସବୁ ମନା କରିଦେଉଛନ୍ତି। ଏପଟ ଦେଖନ୍ତୁ, ମୁଁ ଅଏଲ୍ ଧରିଛି ପାଇଁ, ମୋର ନବାର ପାଇଁ ଇଚ୍ଛା ତ ବହୁତ ଅଛି, ହେଲେ ମୁଁ ନେଇକି ଯାଉଛି। ଦେଖନ୍ତୁ, ଏପଟରେ ଆସି ମୁଁ ପହଞ୍ଚିଗଲି। ମୋର ଫେସ୍ ୱାଶ୍ ସରିଯାଇଛି, ତ ମୁଁ ଫେସ୍ ୱାଶ୍ ନେଇଗଲି। ଏପଟରେ ମୁଁ ଦେଖନ୍ତୁ, ଆଉ କ'ଣ ନେବା ପାଇଁ ଯାଉଛି? ମୁଁ ଇଜି ନେବା ପାଇଁ ଯାଉଛି। ତ ଆଖି ସାମ୍ନାରେ ଯାହା ପଡ଼ୁଛି, ମୁଁ ନେଇକି ଧରିକି ଚାଲୁଛି। ତ ଏପଟରେ ଆସି ପହଞ୍ଚିଗଲି ମୁଁ ସର୍ଫ ନେବା ପାଇଁ। ତ ଟାଇଡ୍ ସର୍ଫ ନେଇକି ଯାଉଛି, ସେଇଟା ମୋର ଫେଭରାଇଟ୍। ତ ଏପଟରେ ଆସି ମୁଁ ପହଞ୍ଚିଗଲି। ଦେଖନ୍ତୁ, ପୂଜାକୁ କହୁଛି, ପୂଜା, ତୁ ମୋ ପାଖେ ପାଖେ ଆସିଥା। ଏ ଦେଖ, ଛୋଟ ପିଲା ଭଳିଆ ପୂଜା ହେଉଛି। ଦେଖନ୍ତୁ, ମୁଁ ଏଇ ଅଏଲ୍ଟା ପସନ୍ଦ କରିଛି, ତ ଏଇ ଅଏଲ୍ ବହୁତ ଭଲ। ତ ଏପଟରୁ ଦେଖନ୍ତୁ, ପୂଜା ଆସି ମୋତେ କହୁଛି, ଏଇଟା ନେଇଯା, ଏଇଟା ବହୁତ ଭଲ। ତ ଏପଟରୁ ଆସି ପହଞ୍ଚିଗଲି ମୁଁ ସାବୁନ ପାଖରେ। ସାବୁନ ଦେଖନ୍ତୁ, ମୈସୁର ସ୍ୟାଣ୍ଡେଲ ସାବୁନ। ତ ସାବୁନ ସାବୁନ କହିବାକୁ ଗଲେ ବହୁତ ସାରା ସାବୁନ ନେଇକି ଆସିଲି, ଗୋଟେ ନୁହେଁ, କେତେ ପ୍ରକାର ସାବୁନ ଧରିକି ଆସିଲି। ତ ଘର ପାଇଁ ଯିବି ମାନେ ସମସ୍ତଙ୍କ ପାଇଁ ବହୁତ ସାରା ଜିନିଷ ନେବା ପାଇଁ ପଡ଼ିବ। ତ ଏପଟର ଦେଖନ୍ତୁ, ଆସିକି ପହଞ୍ଚିଗଲି କେଉଁଠି ନା ଏତେ ଲୋକ ନଥିଲେ, ତ ଲେଟ୍ରେ ଆମେ ଯାଇଛୁ। ଆସିକି ପହଞ୍ଚିଗଲୁ ମୁଁ ପେଷ୍ଟ ନେବା ପାଇଁ। ତ ପେଷ୍ଟ ନେବା, ଡାବର ପେଷ୍ଟ, ଯେଉଁଟାକି ମୋର ବହୁତ ପସନ୍ଦ, ସେ ତ ଦାନ୍ତକୁ ବହୁତ ମଜବୁତ କରେ। ଆଉ କୋଲଗେଟ୍ ନେଇଗଲି। ଏପଟର ପରଫ୍ୟୁମ୍, ଆଉ ଦେଖନ୍ତୁ, ପରଫ୍ୟୁମ୍ ତ ନେବା ପାଇଁ ପଡ଼ିବ, କାହିଁକିନା ଆମ ସୁଡୁ ତ ଆମ ଘରର ହିରୋ ନା, ମୋ ଭାଇ ପୁଅ ତ ବହୁତ ହିରୋ। ସେ ହିରୋ ନହେଲେ ତ ସେ ପୁରା ମୁଣ୍ଡ ଖରାପ କରିଦେବ ଆମର। ଦେଖନ୍ତୁ, ତା ପାଇଁ ପରଫ୍ୟୁମ୍ ଧରିକି ଯାଉଛି। ଏପଟରେ ଆସିଲି, ଆସିକି କ'ଣ ନେବା ପାଇଁ ଭାବିଲି, ତ ଭୁଲି ଯାଇଛି କ'ଣ କ'ଣ ନେବା ପାଇଁ। ଆସିକି ପହଞ୍ଚିଗଲି ଦେଖନ୍ତୁ କେଉଁଠି। ଆରେ ବାପରେ, ଏତେ ସୁନ୍ଦର ଗ୍ଲାସ୍ ଥିଲା। ମୁଁ ସେଇ ଗ୍ଲାସ୍କୁ ପିନ୍ଧିକି ତ ଭାବିଲି, ପୂଜା, ଦେଖ ନା ମୁଁ କେମିତି ଦେଖାଯାଉଛି। ପୂଜା କହିଲା, ବହୁତ ଭଲ। ହେଲେ ମୁଁ ମନା କଲି, କାହିଁକିନା ମୋ ଡ୍ରେସ୍ କଲର୍ର ଗ୍ଲାସ୍ ଦରକାର। ହେଲେ ପୂଜା ପିନ୍ଧି ଦେଇଛି। ଦେଖନ୍ତୁ, ପୂଜାକୁ ମୁଁ କହିଲି ସୁପର ହେଇଛି, ହେଲେ ମୁଁ ପୂଜା ପାଖରୁ ଆଣିକି ପିନ୍ଧିଦେଲି। କେମିତି ଲାଗୁଛି? ଭଲ ଲାଗୁଛି ନା? ଏପଟର ଦେଖନ୍ତୁ, ପୂଜା ଠେଲି ଠେଲିକି ନେଇଆଇଲା ଗାଡ଼ିଟାକୁ। ଦେଖନ୍ତୁ, ମିକ୍ସଚର ଚଏସ୍ କରିଦେଲୁ। ମିକ୍ସଚର ଦେଖ, କେତେ ପ୍ରକାର ମିକ୍ସଚର ମିକ୍ସଚର ନେଲି। ଏପଟର ଆସିକି ଜୁସ୍ ବି ନେଲି। ତ କ'ଣ କରିବା, ଏତେ ରାତି ତ ହେଇଗଲାଣି ନା, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ୁଥିଲା। ତ ଏପଟରେ ଦେଖନ୍ତୁ, ମିକ୍ସଚର ଦେଖନ୍ତୁ, କେତେ ପ୍ରକାର ମିକ୍ସଚର ଧରୁଛି ମୁଁ। ତାପରେ ଏପଟରେ ଆସିକି ପହଞ୍ଚିଗଲି ମୁଁ ମୋର ଡ୍ରାଇ ଫ୍ରୁଟ୍ସ ପାଖରେ। ମୋ ଡ୍ରାଇ ଫ୍ରୁଟ୍ସ ତ ନହେଲେ ନହେବ। ଏପଟର ଖଜୁରୀ ଧରୁଛି, ଆଲମଣ୍ଡ ଧରୁଛି, ଏପଟର ଦେଖନ୍ତୁ କାଜୁ ବି ନେଇକି ଯାଉଛି, କାହିଁକି ନା ଏସବୁ ନହେଲେ ନହେବ। ଦେଖନ୍ତୁ, ଧରିନେଲି। ତାପରେ କ'ଣ କରୁଛି ନା ଜଲ୍ଦି ଜଲ୍ଦି ଯିବା ପାଇଁ ବାହାରିଲୁ। ଏପଟରେ ବିଲିଂ କରିବା ପାଇଁ ଠିଆ ହେଇଯାଇଛି। କ'ଣ ନେଇଗଲି ଭୁଲି ଯାଇଛି ମୁଁ କହିଲି। ତାପରେ ଏପଟରେ ଆସି ପୂଜାକୁ କହିଲି, ପୂଜା, ମୋ ମୁଣ୍ଡ ବିନ୍ଧିଲାଣି, କେତେ ସାରା ସାମାନ କେମିତି ଗାଁକୁ ନେଇକି ଯିବି? ବାଏ ବାଏ, ରହିଲି।